ଜିଲ୍ଲାପାଳ ଓ ତହସିଲଦାରଙ୍କୁ କୃତଜ୍ଞତା ଜଣାଇବା ସହିତ ଆତ୍ମାହୁତିରୁ ଓହରିଲେ 21 ଚାଷୀ ପରିବାର। ଆପଣମାନଙ୍କୁ ଏଠାରେ ସୂଚାଇ ଦେବାକୁ ଚାହୁଁ କି ସିରେଇକୋଣା ମୌଜାର ସରକାରୀ ଅନାବାଦୀ ଜମିକୁ ନେଇ ହାଇକୋର୍ଟ ଦେଇଥିବା ରାୟକୁ ପୁରୀ ସଦର ବେଖାତିର କରି ଚାଷୀମାନଙ୍କ ଜମି ଚିହ୍ନଟ ନ କରି, ସେମାନଙ୍କୁ ଉଚିତ କ୍ଷତିପୂରଣ ନ ଦେଇ ଡବ୍ଲ୍ୟୁଏଟିସିଓ ପକ୍ଷରୁ ସେଠାରେ ମଧୁର ଜଳ ପ୍ରକଳ୍ପ ନିମନ୍ତେ କାର୍ଯ୍ୟ ଆରମ୍ଭ ହୋଇଥିବାରୁ ଗତ ଜାନୁଆରୀ 12 ତାରିଖରେ 21 ଚାଷୀ ପରିବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ତହସିଲଦାରଙ୍କ କାର୍ଯ୍ୟାଳୟ ଏବଂ ଡବ୍ଲ୍ୟୁଏଟିସିଓ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରିବା ସହିତ ଗତ ଜାନୁଆରୀ 19 ତାରିଖରେ ଜିଲ୍ଲାପାଳଙ୍କ ବାସଭବନରେ ଜିଲ୍ଲାପାଳଙ୍କୁ ସାକ୍ଷାତ ନିମନ୍ତେ ଆବେଦନପତ୍ର ଦେବା ସହିତ ଜାନୁଆରୀ 28 ତାରିଖ ସୁଦ୍ଧା ଆମକୁ ଉଚିତ ନ୍ୟାୟ ନ ମିଳିଲେ ଚାଷ ଜମିରେ 21 ଚାଷୀ ପରିବାର ଚାଷ ଜମିରେ ସମୂହ ଆତ୍ମାହୁତି ଦେବୁ ବୋଲି ଧମକ ଦେଇଥିଲେ। ଏହାକୁ ନଜରରେ ରଖି ଗତକାଲି ପୁରୀ ସଦର ତହସିଲଦାର ଦିନ 3ଟାରେ ଚାଷୀମାନଙ୍କୁ ଜମି ନିକଟକୁ ଡାକି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜମି ଚିହ୍ନଟ ସହିତ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରି ଫେରିଥିଲେ। ତେଣୁ ଚାଷୀମାନେ ଜାନୁଆରୀ 29ରେ ଯେଉଁ ଆତ୍ମାହୁତିର ଧମକ ଦେଇଥିଲେ, ସେଥିରୁ ଓହରି ଠିକ ସମୟରେ ଉଚିତ ପଦକ୍ଷେପ ନେଇଥିବାରୁ ଜିଲ୍ଲାପାଳ ଏବଂ ତହସିଲଦାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ଗାଁର ରାସ୍ତା କାମ ଠାରୁ ଆରମ୍ଭ କରି ଜମିକୁ ପାଣି ନ ଆସିବା, ଚାଷୀଙ୍କୁ ଉଚିତ ନ୍ୟାୟ ପାଇଁ ଦାବି କରୁଥିବା ଯୁବ କୃଷକ ନେତା ସୁବାସ ଜେନାଙ୍କର ଏଭଳି ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି। ସରକାରୀ ଦପ୍ତରରୁ ବର୍ତ୍ତମାନ ଯେଉଁ କର୍ମଚାରୀମାନେ ଆସିଥିଲେ, କିଭଳି ସୂଚନା ଦେଲେ ଏବଂ କ'ଣ ଜଣାଇଗଲେ ଆପଣ? ଆପଣମାନଙ୍କୁ ଜଣାଇ ଦେଉଛି, ଆମେ ବିଗତ 12 ତାରିଖ ଦିନ ଆମେ ଯାଇଥିଲୁ, କଲେକ୍ଟର ମହୋଦୟଙ୍କ ପାଖକୁ ଯାଇଥିଲୁ ଏବଂ ତହସିଲଦାର ମହୋଦୟ ପାଖକୁ ଯାଇଥିଲୁ। ୱାଟକୋ ଡିଭିଜନ ପାଖକୁ ଆମର ଦୁଃଖ ଜଣାଇବା ପାଇଁ ମଧ୍ୟ ଯାଇଥିଲୁ। ଆମେ ସେଠି ଆମର ଯେଉଁ ଦାବି ଥିଲା, ଆମେ ଗ୍ରିଭେନ୍ସରେ ଚିଠି ମଧ୍ୟ କରିକି ଆସିଥିଲୁ। କିନ୍ତୁ ତା ପରମୁହୂର୍ତ୍ତରେ କିଛି ଶୁଣାଯାଇନଥିଲା ବୋଲି ଆମେ ବିଗତ 20 ତାରିଖ ଦିନ ଆମେ କଲେକ୍ଟରଙ୍କର ରେସିଡେଣ୍ଟକୁ ଯାଇଥିଲୁ, 18 ଭାଗ ଭଳି ଏବଂ 18 8, ମାନେ 18 ଭାଗର ଚାଷୀମାନେ ଆମେ ଯାଇଥିଲୁ। ସେଠାରେ ଆମେ କଲେକ୍ଟର ମଧ୍ୟ ନଥିଲେ ଏବଂ ତାଙ୍କ ଅଫିସରେ ଚିଠି ଦେଇକି ଆସିଥିଲୁ। ଆମେ ସେଠି ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଥିଲୁ, ଯଦି ଆମକୁ କିଛି ଦିନ ଭିତରେ ଆମକୁ ଆମର ଦୁଃଖ ନ ବୁଝାଯାଏ, ତେବେ ଆମେ ଏଇ ଜମି ଉପରେ 28 ତାରିଖ ପରେ ଆମେ ଆତ୍ମାହୁତି ଦେବୁ ବୋଲି ଗଣମାଧ୍ୟମକୁ ଜଣାଇଥିଲୁ। କିନ୍ତୁ ଆମେ କଲେକ୍ଟର ମଧ୍ୟ ତ ଆମକୁ ସାକ୍ଷାତ କରିବା ପାଇଁ ମଧ୍ୟ ସେଠି ଅନୁରୋଧ କରିଥିଲୁ, କିନ୍ତୁ କଲେକ୍ଟର ମଧ୍ୟ ତ ଏପର୍ଯ୍ୟନ୍ତ ସାକ୍ଷାତ କଲେନି। କିନ୍ତୁ ତାଙ୍କୁ ଧନ୍ୟବାଦ ଦେଉଛୁ, ସେ ଆଜି ଦିନ 2ଟାରୁ ଆସିକରି ଆମ ତହସିଲ ମଧ୍ୟ, ତାଙ୍କ ତହସିଲ ମଧ୍ୟ ଏବଂ ଶାସନ ଦପ୍ତରରୁ ଆର୍ ସାର୍ ଏବଂ ତାଙ୍କର ଅଫିସର ମଧ୍ୟ ଆସିଥିଲେ। ଆମର ବିଲକୁ ଇନକ୍ୱାରି କଲେ। ସେମାନେ ବି ଜାଣିଲେ ଯେ ହଁ, ପ୍ରକୃତରେ 9 ଏକର ଚାଷ କରିଛୁ ଏବଂ ଚାଷ ହେଇଛି, ବିଭିନ୍ନ ପ୍ରକାର ଶସ୍ୟ ଚାଷ ହେଇଛି ଏବଂ ସେମାନେ ବି ସ୍ୱୀକାର କଲେ, ନାଇଁ, ପ୍ରକୃତରେ ତୁମେ 77 ମସିହା, 77 ବର୍ଷ ହେଲା, 80 ବର୍ଷ ହେଲା ଚାଷବାସ କରିଛନ୍ତି। ସେ ଆମକୁ ପ୍ରତିଶ୍ରୁତି ଦେଲେ, ନାଇଁ, ତୁମର ହକ୍ ଅଛି ଏବଂ କହିକି ପ୍ରତିଶ୍ରୁତି ଦେଇକରି ଗଲେ ଯେ ବର୍ତ୍ତମାନ ଆଗାମୀ ଦିନରେ ବର୍ତ୍ତମାନ ଆମେ ୟାର ରିପୋର୍ଟ ଦେବୁ ଏବଂ ଆପଣଙ୍କୁ କିଛି ନ୍ୟାୟ ମିଳିବ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ। କିନ୍ତୁ ନ୍ୟାୟ ଦେଲେ ସତ, କିନ୍ତୁ ଯେହେତୁ ଆମକୁ କଲେକ୍ଟର ମହୋଦୟଙ୍କୁ ତାଙ୍କୁ ଧନ୍ୟବାଦ ଦେବା ସହ ସେ ଯେତେବେଳେ ପଠେଇଲେ, ଆମର ଦୁଃଖ ବୁଝିବା ପାଇଁ କିଛି ଇଏ କଲେ, ଆକ୍ସନ୍ କଲେ, ତେଣୁ ଆଜି ଆମେ 28 ତାରିଖ ଦେଇଥିବା, 28 ତାରିଖ ପରେ ଦେଇଥିବା ଯେଉଁ ଆତ୍ମାହୁତିକୁ ଆମେ ଓହରୁଛୁ, ସେଦିନ ଓହରୁଛୁ। ଯେପର୍ଯ୍ୟନ୍ତ ଆମର ଯଦି କଲେକ୍ଟର ମହୋଦୟ ଆମକୁ ସାକ୍ଷାତ କରିବେ ଏବଂ ଆମକୁ ଉଚିତ ନ୍ୟାୟ ମିଳିବ, ସେ ପର୍ଯ୍ୟନ୍ତ ଆମେ ଓହରୁଛୁ। ତା ବିଗତ ଦିନରେ ଯଦି କୌଣସି ପ୍ରକାର ନ କରନ୍ତି, ତେବେ ଆମେ ସେହି ପ୍ରତିଶ୍ରୁତିରେ ଫେଣି ଆଗକୁ ଯିବୁ ଏବଂ ସେହି ଜମି ଉପରେ ମଧ୍ୟ ଆତ୍ମାହୁତି ଦେବୁ। ଓକେ।